ଏପଟେ ଚାଲିଛି ବିଶ୍ୱର ସର୍ବବୃହତ୍ କ୍ରିକେଟ ଲିଗ୍ ଏବଂ ସେପଟେ କ୍ରିକେଟ ଜଗତରୁ ଆସିଲା ଏକ ଦୁଃଖଦ ଖବର। 33 ବର୍ଷ ବୟସରେ ଏହି ଦିଗ୍ଗଜ କ୍ରିକେଟରଙ୍କ ଦେହାନ୍ତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତରେ ସବୁଠାରୁ ଲୋକପ୍ରିୟ କ୍ରିକେଟ ଲିଗ୍ ଆଇପିଏଲ୍ 2024 ଆୟୋଜିତ ହେଉଛି। ଏହି ଲିଗ୍ରେ ବିଶ୍ୱର ଅନେକ ଖେଳାଳି ଖେଳୁଛନ୍ତି ଏବଂ ସମଗ୍ର ବିଶ୍ୱ ଏହା ଉପରେ ନଜର ରଖିଛନ୍ତି। ଏହି ସମୟରେ ଏପ୍ରିଲ 4 ଗୁରୁବାର ଦିନ କ୍ରିକେଟ ଜଗତରେ ଏକ ଷ୍ଟାର କ୍ରିକେଟରଙ୍କ ଦେହାନ୍ତ ଖବର ଆସିବା ପରେ ଶୋକର ଲହରୀ ଖେଳିଯାଇଥିଲା। ଏ ଷ୍ଟାର କ୍ରିକେଟର ମାତ୍ର 33 ବର୍ଷ ବୟସରେ ବିଶ୍ୱକୁ ବିଦାୟ ଦେଇଥିଲେ। ଯଦିଓ ଏହି କ୍ରିକେଟରଙ୍କ ଆଇପିଏଲ୍ ସହିତ କୌଣସି ବି ସମ୍ପର୍କ ନଥିଲା, କିନ୍ତୁ ଦୁନିଆର ଏତେ ବଡ଼ ଲିଗ୍ ମଧ୍ୟରେ କ୍ରିକେଟ ଜଗତ ପାଇଁ ଏକ ଦୁଃଖଦ ଖବର ଆସିଛି। ଆଇସିସି ନିଜେ ମଧ୍ୟ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ଖବର ସମ୍ପୂର୍ଣ୍ଣ ସୂଚନା କ'ଣ କି ଏହି ଖେଳାଳି, ଆସନ୍ତୁ ସବୁ କିଛି ଜାଣିବା। କିନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ଆଗରୁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରେ ତାଙ୍କର ଆତ୍ମାର ଶାନ୍ତି ପାଇଁ ଓମ୍ ଶାନ୍ତି ଓମ୍ ଲେଖିଦିଅନ୍ତୁ। ବାସ୍ତବରେ ଦେହାନ୍ତ ହୋଇଥିବା କ୍ରିକେଟର ହେଉଛନ୍ତି ପପୁଆ ନ୍ୟୁ ଗିନି ପିଏନ୍ଜିର ଆନ୍ତର୍ଜାତୀୟ ମହିଳା ଦଳର ପୂର୍ବତନ ଅଧିନାୟକ। ତାଙ୍କର ଦେହାନ୍ତ ପରେ ସମଗ୍ର ପୂର୍ବ ଏସିଆ ସ୍ପେସିଫିକ୍ କ୍ରିକେଟ ସମ୍ପ୍ରଦାୟ ଦୁଃଖରେ ଥିଲା। ଏ କ୍ରିକେଟରଙ୍କ ନାମ ଥିଲା କାୟା ଆରୁଆ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଟ୍ୱିଟରରେ ତାଙ୍କ ଚିତ୍ର ସହିତ ସମ୍ପୂର୍ଣ୍ଣ ସୂଚନା ବାଣ୍ଟିଛନ୍ତି। ସେ ଜଣେ ଉଜ୍ଜଳ ଅଧିନାୟକ ଥିଲେ ଏବଂ ସେ 39ଟି ଟି20 ଆନ୍ତର୍ଜାତୀୟ ମ୍ୟାଚ୍ରେ ପିଏନ୍ଜିର ଅଧିନାୟକ ଥିଲେ। ଆରୁଆ ଜଣେ ଚମତ୍କାର ଅଲରାଉଣ୍ଡର ଥିଲେ। ସେ 2010ରେ ପୂର୍ବ ଏସିଆ ପାସିଫିକ୍ ଟ୍ରଫିରେ ପ୍ରଥମ ଥର ପାଇଁ ପିଏନ୍ଜି ଜାତୀୟ ଦଳ ପାଇଁ ଖେଳିଥିଲେ। ଏହାପରେ ସେ ଦଳର ନିୟମିତ ଅଂଶ ରହିଥିଲେ। ତେବେ କାୟା ଅରୁଆଙ୍କ ଦେହାନ୍ତ ଖବରରେ ସମ୍ପୂର୍ଣ୍ଣ କ୍ରିକେଟ ଜଗତ ଏବେ ଦୁଃଖରେ ରହିଛି। ଆପଣମାନେ କାୟାଙ୍କ ଆତ୍ମାର ଶାନ୍ତି ପାଇଁ ଦୟାକରି କମେଣ୍ଟରେ ଓମ୍ ଶାନ୍ତି ଓମ୍ ଲେଖିଦିଅନ୍ତୁ।